ଶସ୍ତ୍ର ନୁହେଁ ଶାସ୍ତ୍ର। ତ୍ରେତୟା ଯୁଗର କଥା। ମହାରାଜ ଜନକଙ୍କ ରାଜସଭାରେ ବନ୍ଦୀ ନାମକ ଜଣେ ବିଜ୍ଞ ପଣ୍ଡିତ ଥିଲେ। ବେଦ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ମହାନ ମହାନ ଜ୍ଞାନୀ ତାଙ୍କ ଆଗରେ ପରାଜିତ ହେଉଥିଲେ। ଅଧିକ ଜ୍ଞାନ ଯୋଗୁଁ ଧୀରେ ଧୀରେ ପଣ୍ଡିତ ବନ୍ଦୀଙ୍କ ମନରେ ଗର୍ବଜାତ ହେଲା। ସେ ନିଜ ଶାସ୍ତ୍ରକୁ ଆୟୁଧ କରି ନିଜର ବାବା ନେବାକୁ ଚିନ୍ତା କଲେ। ଏଥିପାଇଁ ସେ ଏକ ଘୋଷଣା ମଧ୍ୟ କଲେ, ରାଜାଙ୍କ ସଭାରେ ଶାସ୍ତ୍ର ଆଲୋଚନା କରିବାକୁ ପଣ୍ଡିତମାନଙ୍କୁ ଆହ୍ୱାନ ଦେଲେ। ଆଲୋଚନାରେ ଯିଏ ତାଙ୍କୁ ହରାଇବ ସେ ବିପୁଳ ଧନରାଶି ପାଇବ, ଓ ଯିଏ ପରାଜିତ ହେବ ସେ ଜଳ ସମାଧି ନେବ ବୋଲି ସର୍ତ୍ତ ରଖିଲେ। ପଣ୍ଡିତ ବନ୍ଦୀଙ୍କ ଏହି ଘୋଷଣା ପରେ ରାଜାଙ୍କ ପକ୍ଷରୁ ସାରା ରାଜ୍ୟରେ ଡେଙ୍ଗୁରା ଦିଆଗଲା। ଧନ ସମ୍ପତ୍ତି ଲୋଭରେ ରାଜ୍ୟର କୋଣ ଅନୁକୋଣରୁ ବହୁ ବେଦଜ୍ଞ ବ୍ରାହ୍ମଣ ରାଜା ଜନକଙ୍କ ରାଜସଭାରେ ହାଜିର ହେଲେ। ଦୀର୍ଘ ଦିନ ଧରି ଚାଲିଲା ଶାସ୍ତ୍ର ଓ ବେଦ ଆଲୋଚନା। ହେଲେ କେହି ଜଣେ ବି ପଣ୍ଡିତ ବନ୍ଦୀଙ୍କୁ ଏଥିରେ ପରାଜିତ କରିପାରିଲେ ନାହିଁ। ଧନ ଲୋଭରେ ଆସିଥିବା ପଣ୍ଡିତମାନେ ନିଜ ଜୀବନ ହରାଇବା ଶ୍ରେୟ ହେଲା। ଆସ୍ତେ ଆସ୍ତେ ରାଜ୍ୟରୁ ପଣ୍ଡିତଙ୍କ ସଂଖ୍ୟା କମିବାରେ ଲାଗିଲା, ଆଉ ନିଜ ସଫଳତାରେ ପଣ୍ଡିତ ବନ୍ଦୀ ଉତ୍ଫୁଲ୍ଲିତ ହୋଇ ଉଠୁଥିଲେ। ଦିନେ ମଧ୍ୟାହ୍ନରେ ହଠାତ୍ ରାଜନଗର ନିକଟରେ ପହଞ୍ଚିଲେ ଜଣେ ବଙ୍କା ଟଙ୍କା ଶରୀରର ବ୍ୟକ୍ତି, ଯାହାଙ୍କ ନାମ ଥିଲା ଅଷ୍ଟବକ୍ର। ସେ ନିଜେ ଛିଡ଼ା ହେବାକୁ ମଧ୍ୟ ଅକ୍ଷମ ଥିଲେ, ସାଙ୍ଗରେ ଥିଲେ ଆଉ ଜଣେ ଯୁବକ। ଅଷ୍ଟବକ୍ରଙ୍କୁ ଦେଖି ସମସ୍ତେ ହସିବାକୁ ଲାଗିଲେ। ଏଥିରେ ଅଷ୍ଟବକ୍ର ଟିକେ ବି ବିଚଳିତ ହେଲେ ନାହିଁ। ରାଜଦ୍ୱାର ନିକଟରେ ଛିଡ଼ା ହୋଇଥିବା ସୈନ୍ୟଙ୍କୁ ରାଜାଙ୍କ ସହ ଦେଖା କରିବାକୁ ଚାହାନ୍ତି ବୋଲି ଜଣାଇଲେ, କିନ୍ତୁ ସୈନିକମାନେ ତାଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ଏଥିରେ ଅଷ୍ଟବକ୍ର ଉତ୍ତେଜିତ ହୋଇଗଲେ। ବାହାରେ ପାଟି ଶୁଣି ରାଜା ଘଟଣା ସମ୍ପର୍କରେ ଖବର ନେଲେ ଓ ଅଷ୍ଟବକ୍ରଙ୍କୁ ଭିତରକୁ ଛାଡ଼ିବା ପାଇଁ ଦ୍ୱାରପାଳକୁ ନିର୍ଦ୍ଦେଶ ଦେଲେ। ଅଷ୍ଟବକ୍ର ରାଜଦରବାରରେ ହାଜର ହେଲେ। ରାଜା ତାଙ୍କ ଆଗମନର କାରଣ ପଚାରିବାରୁ ସେ ପଣ୍ଡିତ ବନ୍ଦୀଙ୍କ ସହ ଶାସ୍ତ୍ର ଚର୍ଚ୍ଚା କରିବା ପାଇଁ ଆସିଥିବା ଜଣାଇଲେ। ଏହା ଶୁଣି ସମସ୍ତେ ହସିବାକୁ ଲାଗିଲେ। ମହାଜ୍ଞାନୀ ବନ୍ଦୀଙ୍କ ସହ ଶାସ୍ତ୍ର ଚର୍ଚ୍ଚା କରି ଅକାରଣେ ନିଜ ଜୀବନକୁ ନ ହରାଇବା ପାଇଁ ସମସ୍ତେ ତାଙ୍କୁ କହିଲେ, କିନ୍ତୁ ଅଷ୍ଟବକ୍ରଙ୍କର ଏକା ଜିଦ୍ ସେ ପଣ୍ଡିତ ବନ୍ଦୀଙ୍କୁ ସାମ୍ନା କରିବେ। ଶେଷରେ ଉତ୍ତ୍ୟକ୍ତ ହୋଇ ପଣ୍ଡିତ ବନ୍ଦୀ ତାଙ୍କୁ ଶାସ୍ତ୍ର ଚର୍ଚ୍ଚା ପାଇଁ ଆହ୍ୱାନ ଦେଲେ। ଏହାପରେ ସଭା ମଝିରେ ଚାଲିଲା ଶାସ୍ତ୍ର ଚର୍ଚ୍ଚା। ଦିନ ପରେ ଦିନ ଗଡ଼ି ଚାଲିଲା, ହେଲେ କେହି କାହାରିକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ଅଷ୍ଟବକ୍ରଙ୍କ ପାଣ୍ଡିତ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ଶେଷରେ ପହଞ୍ଚିଲା ନିର୍ଣ୍ଣାୟକ ସମୟ। ଅଷ୍ଟବକ୍ରଙ୍କ ପ୍ରଶ୍ନର ଉତ୍ତର ନ ରଖିପାରି ପଣ୍ଡିତ ବନ୍ଦୀ ନିଜର ପରାଜୟ ସ୍ୱୀକାର କଲେ। ଅଷ୍ଟବକ୍ରଙ୍କର ଜୟ ଜୟକାର ସଭା ପ୍ରକମ୍ପିତ ହୋଇଉଠିଲା। ସଙ୍ଗେ ସଙ୍ଗେ ସେ ଜଳ ସମାଧି ନେବାକୁ ବାହାରି ପଡ଼ିଲେ। ହେଲେ ଅଷ୍ଟବକ୍ର ବନ୍ଦୀଙ୍କୁ ବାରଣ କଲେ। ସେ ତାଙ୍କ ଆଗମନର ଉଦ୍ଦେଶ୍ୟ କହିଲେ। ତାଙ୍କ ପିତା ବନ୍ଦୀଙ୍କ ନିକଟରୁ ପରାଜୟ ସ୍ୱୀକାର କରିବା ପରେ ଜଳ ସମାଧି ନେଇଥିଲେ। ଏହାପରେ ସେ ବନ୍ଦୀଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ବାହାରି ପଡ଼ିଲେ। ଦୀର୍ଘ ଦିନ ସେ ବହୁ ବେଦ ଶାସ୍ତ୍ର ଅଧ୍ୟୟନ କରି ନିଜର ଜ୍ଞାନ ବଢ଼ାଇଲେ। ଏହାପରେ ସେ ବନ୍ଦୀଙ୍କୁ ପରାଜିତ କରିବା ପାଇଁ ସକ୍ଷମ ହେଲେ। ଜଗତର ହିତ ସାଧନ ପାଇଁ ଶାସ୍ତ୍ରକୁ ବ୍ୟବହାର କରିବା ଆବଶ୍ୟକ। ଶାସ୍ତ୍ରକୁ ଶସ୍ତ୍ର କରି କାହାରି ଜୀବନ ନେବା ଉଚିତ ନୁହେଁ ବୋଲି ଅଷ୍ଟବକ୍ର ବନ୍ଦୀଙ୍କୁ କହିବା ସହ ତାଙ୍କ ଜଳ ସମାଧି ନେବାକୁ ନିବୃତ କରାଇଲେ। ଏହାପରେ ପଣ୍ଡିତ ବନ୍ଦୀଙ୍କ ମୁଣ୍ଡ ଲଜ୍ଜାରେ ନଇଗଲା। ସେହିଦିନଠାରୁ ସେ ତାଙ୍କ ଅଜବ ଶାସ୍ତ୍ର ଆଲୋଚନାରୁ ବିରତ ରହିଲେ।